ভেনেজুয়েলার ভূমিকম্প ব্যাপক ক্ষয়ক্ষতি করেছে। এই প্রাকৃতিক বিপর্যয়ে এপর্যন্ত 2645 জনক মৃত্যু হয়েছে সরকারি রূপে কুহযাইছে। এছাড়া 12,000 ଅଧିକ ଲୋକ ଆହତ ହୋଇଛନ୍ତି। ଏ ଭୀଷଣ ବିପର୍ଯ୍ୟୟ ଓ ଦୁଃଖର କ୍ଷଣରେ ଭାରତ ବନ୍ଧୁତ୍ୱ ନିର୍ବାହ ଲାଗି ଅପରେସନ ଆମିସ୍ତାଦ ହାତକୁ ନେଇଛି। ଭାରତୀୟ ବାୟୁସେନାର 2ଟି C-17 ଗ୍ଲୋବ ମାଷ୍ଟର ବିମାନ, 66 ଟନ୍ ରିଲିଫ ସାମଗ୍ରୀ, ଔଷଧ ଏବଂ 2ଟି ଭୀଷ୍ମ କ୍ୟୁବ ଭେନେଜୁଏଲା ପଠାଇଛି। ଭାରତୀୟ ସେନା ଭେନେଜୁଏଲାର ଇଣ୍ଟରନ୍ୟାସନାଲ ଲା ରିନକୋନାଡା ରେଷ୍ଟ୍ରାକରେ ଏକ ଅତ୍ୟାଧୁନିକ ଫିଲ୍ଡ ହସ୍ପିଟାଲ ସ୍ଥାପନା କରିଛି, ଯାହା ଏବେ ଦୁର୍ଗତଙ୍କ ଜୀବନ ବଞ୍ଚାଇବାରେ ବରଦାନ ସାବ୍ୟସ୍ତ ହେଉଛି। ଭାରତର ଏପରି ସହାୟତା ନିମନ୍ତେ ଭେନେଜୁଏଲା କୃତଜ୍ଞତା ସ୍ୱରୂପ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛି। ଭେନେଜୁଏଲା ବୈଦେଶିକ ମନ୍ତ୍ରୀ ଇଭାନ ଗିଲ୍ ଭାରତୀୟ ରାଜଦୂତ ପିକେ ଅଶୋକ ବାବୁଙ୍କ ସହିତ ଫିଲ୍ଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସେଠାରେ ମିଳୁଥିବା ଉତ୍କୃଷ୍ଟ ଚିକିତ୍ସା ସେବାକୁ ଦେଖି ବିଦେଶ ମନ୍ତ୍ରୀ ଭାବୁକ ହୋଇପଡ଼ିଛନ୍ତି। ସେ କହିଛନ୍ତି ଯେ ଆମ ଦୁଃଖର ଏହି କ୍ଷଣରେ ଭାରତ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ବାସ୍ତବିକ ଉତ୍କୃଷ୍ଟ ଭାଇଚାରାର ନିଦର୍ଶନ। ଏଠାରେ ଭାରତୀୟ ଡାକ୍ତର ଦିନରାତି ସେବା ଯୋଗାଇ ଦେଉଛନ୍ତି। ଏଥିରେ ନର୍ସ ଓ ପାରାମେଡିକ୍ସଙ୍କୁ କୃତଜ୍ଞତା ଜଣାଇବା ଲାଗି ଆମ ପାଖରେ ଶବ୍ଦ ନାହିଁ ବୋଲି କହିଛନ୍ତି। ଏହି ଫିଲ୍ଡ ମେଡିକାଲରେ ଭାରତୀୟ ସେନାର ମେଡିକାଲ ଟିମ୍ ଦୈନିକ 400 ଆହତଙ୍କୁ ବ୍ୟାପକ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ଏଠାରେ ଭୂମିକମ୍ପରେ ଆହତ ହୋଇଥିବା ସାଧାରଣ ନାଗରିକ ଓ ଉଦ୍ଧାର କାର୍ଯ୍ୟ କାଳରେ ଆହତ ହେଉଥିବା ଉଦ୍ଧାରକାରୀ ଟିମ୍ ସଦସ୍ୟଙ୍କର ମଧ୍ୟ ଚିକିତ୍ସା କରାଯାଉଛି। ହସ୍ପିଟାଲ ମାଇନର ସର୍ଜରୀ, ଏକ୍ସରେ ଓ ଡେଣ୍ଟାଲ କେୟାର ଭଳି ସବୁ ସୁବିଧା ରହିଛି। ଆହତ ଲୋକଙ୍କ ସ୍ୱଜନଙ୍କ ମନରେ ଭାରତୀୟ ଡାକ୍ତର ଖାସ୍ ସ୍ଥାନ ବନାଇ ପାରିଛନ୍ତି। ଇଣ୍ଟରନେଟ୍ ମିଡିଆରେ ସେୟାର କରାଯାଇଥିବା ଭିଡିଓରେ ଜୈନିକ ଆହତ ଚିକିତ୍ସାକୁ ଉତ୍କୃଷ୍ଟ ବୋଲି ଉଲ୍ଲେଖ କରି ଭାରତୀୟ ମେଡିକାଲ ଷ୍ଟାଫଙ୍କ ସ୍ପର୍ଶ ଚିକିତ୍ସା କାଳରେ ଆଦୌ ଯନ୍ତ୍ରଣା ଅନୁଭବ ହେବାକୁ ଦେଉନାହିଁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍। ଦିନଲିପି ଲାଇଭ୍ କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର।